କୁଆଡ଼େ? ଏଇ ଯୋଉ କ'ଣ କହୁଛି ଶୁଣୁ। ଏ ଭାରି ଇଚ୍ଛା ଅଛି ପକୋଡ଼ି ଖାଇବାକୁ, ଚାଲ ବନେଇବା। ଚାଲ ଟିକେ ବନେଇବା, ଭୋକ କଲାଣି। ପାଗଟା ବି ବଢ଼ିଆ ହେଇଛି, ମସ୍ତ ହେଇଛି। ଯଦି ତୁ ହେଲ୍ପ କରିବୁ ହେଲେ ବନେଇବୁ। ହଉ, ଠିକ୍ ଅଛି, ମୁଁ ହେଲ୍ପ କରିବି, ଚାଲ ବନେଇବା ଆଜା। ହଁ, ଆଜି ଆମେ ବନେଇବୁ ବନ୍ଧାକୋବିର ପକୋଡ଼ି। ତ ବନ୍ଧାକୋବିକୁ ଫ୍ରିଜ୍ରୁ ବାହାର କରି ଆଣି ତା ପାଖରେ ଠିଆ ହେଇଗଲି ଆଉ ମୋ ଭଉଣୀ ତାର ପିଆଜ ଆଳୁ କଟାକଟି କରୁଛି ପକୋଡ଼ି କରିବ ବୋଲି। ଏପଟେ ତେଲ ଗରମ ହେଲା ପରେ ଏ ଟଣାଟଣି ମେସିନରେ ଆଳୁକୁ ପକେଇ କୁରକାର କୁରକାର ଟାଣିକି ଆଳୁକୁ ପୁରା ଚୁନଚୁନା କରିକି ଛିନଛତ୍ର ଆମେ କରିଦେଇଥିଲୁ। ଆଉ ଯେହେତୁ ମୁଁ ତାକୁ କହିଛି ହେଲ୍ପ କରିବି, ସିଏ କ'ଣ ମୋତେ କାମ ନ କରେ ଛଡ଼େଇବ? କହିଲା, ବନ୍ଧାକୋବିକୁ ବସିକି ଟାଣେ। ମୁଁ ଟାଣିକି ତାକୁ କୁଚୁର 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 କରିକି ପୁରା ଚୁନଚୁନା କରିଦେଇଥିଲି। ଆଉ ମୋ କାମ ପ୍ରୋସେସକୁ ଦେଖି ମୋ ଭଉଣୀ କହୁଛି, ତୁ ଏବେ ବାହା ହେବା ପାଇଁ ରେଡ଼ି, ସବୁ କାମ ଶିଖିଗଲୁ। ତାପରେ ସବୁ କଟାକଟି କରି ସେଥିରେ ପକେଇଥିଲୁ ବେସନ ଆଉ ଗୋଳେଇ ଗାଳି ଛାଣିଥିଲୁ ପକୋଡ଼ି। ଦେଖୁନାହାନ୍ତି, ମୁହଁଟାକୁ ଏମିତି କରିଛି ଯେମିତି ଧାନ ଉଷା ହାଣ୍ଡି। ଆଉ ମୁଁ ଏଠି କଡ଼େଇ ପାଖରେ ଚାତକ ଭଳିଆ ଠିଆ ହେଇଛି, କେତେବେଳେ ପକୋଡ଼ି ବାହାରିବ, ପାଟିରେ ଦୁଇଟା ପକେଇବି। ଫାଇନାଲି ପକୋଡ଼ି ବାହାରିଲା ପରେ ଆଗ ନେଇକି କରିଥିଲି ମୁଁ ଟେଷ୍ଟ। ହେଁ, ଏମିତି ଲାଗିଲାଣି ଶଳା, ଯଦି ଏଇନା କହିବି ଖରାପ ହେଇଛି, ଗୋଷ୍ଠୀ ବୁନିଆଦି ନେଇକି ଶୋଧିବ। ଚୁପଚାପ ଖାଇଦିଏ। ଆহ, ବଢ଼ିଆ ହେଇଛି, ଆହୁରି ଭଲସେ କର, ଭଲସେ କର। ତ ଫାଇନାଲି ମୋ ଭଉଣୀ ଖଣ୍ଡେ ପକୁଡ଼ି ଆଗେ ନିଜ ପାଟିରେ ପକେଇ ଅତି ସ୍ନେହରେ ପ୍ଲେଟ୍ଟାକୁ ମୋ ଆଡ଼କୁ ବଢ଼େଇ ଦେଲା ଖାଇବା ପାଇଁ। ତା ସହିତ ଦେଇଥିଲା ଲଙ୍କା, ଲେମ୍ବୁ, ଟମାଟୋ ଚଟଣି ମିକ୍ସ। କେମିତି ଲାଗୁଛି? ବ୍ୟୁଟିଫୁଲ୍ ଓ। ତାପରେ ପକୁଡ଼ି ଖାଇସାରି ଆମେ ଦି ଭାଇ ଭଉଣୀ ବସିକି ଟିକେ ପଢ଼ାପଢ଼ି କରିଥିଲୁ। Both USA and USSR. କ'ଣ ତାର ମୋ ଭଉଣୀ ଇଂଲିଶରେ ବକର ବକର କହିଯାଉଛି। ମୁଁ ତ ଇଂଲିଶ ବୁଝିପାରେ ନା, କ'ଣ ଛେନାଗୁଡ଼ ବୁଝିବି? ହଁ, କହୁଥାଉ, ହଁ ମାରିଦେଲେ ଗଲା। ଆଉ ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।